ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲ ଅଛି। ଆଜି ଗୋଟିଏ ଏମିତି ରିମେଡ଼ି ନେଇ ଆସିଛି, ବହୁତ ପୁରୁଣା ଆଇମା କାଳର ରିମେଡ଼ି, ଯାହା ହଜାରେ ବର୍ଷ ତଳର ରିମେଡ଼ି। ଚୁଟିକୁ କିପରି ଆମେ ଘରୋଇ ଉପାୟରେ କଳା କରିବା। ଏହି ରିମେଡ଼ିଟି ଆମେ ତିଆରି କରିବା ଆଉ ଚୁଟି କଳା ନ ହେବ, ଏହା କେବେ ସମ୍ଭବ ନୁହେଁ। ଚୁଟି ତ ନିହାତି କଳା ହେବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତାହେଲେ ହିଁ ଜାଣିପାରିବେ ମୁଁ କ'ଣ କ'ଣ ଜିନିଷ ଆଡ଼୍ କରୁଛି ଆଉ କ'ଣ କ'ଣ ଜିନିଷକୁ ଇଗ୍ନୋର କରୁଛି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିନେବା। ମୁଁ କେମିତି କ'ଣ କରୁଛି ଦେଖିବା। ଏହି ରିମେଡ଼ି ପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ପରିଶ୍ରମ କରିବା ପାଇଁ ପଡ଼ିବନି, ଆପଣଙ୍କ ଟାଇମ୍ ମଧ୍ୟ ବର୍ବାଦ ହେବନି। ଆପଣମାନଙ୍କର କ'ଣ ସବୁ ଚୁଟି ଗୁଡ଼ିକ ପାଚି ଯାଉଛି, ସେଥିପାଇଁ ଆପଣମାନେ ବହୁତ ଟେନସନ୍ରେ ରହୁଛନ୍ତି। ଏବେକାର ଲୋକମାନଙ୍କର କମ୍ ବୟସରୁ ହିଁ ତାଙ୍କର ଚୁଟି ପାଚିବା, ଧଳା ହେବା, ସେଗୁଡ଼ିକ କମ୍ପଲସରି ହେଇଗଲାଣି। ସେମାନେ ସେଥିପାଇଁ ମାର୍କେଟରୁ କେତେ କ'ଣ ମେଡ଼ିସିନ, କେତେ କ'ଣ ଆଣିକି ଲଗାଉଛନ୍ତି, ଯାହାକି ଆମ ହେୟାର୍ ପାଇଁ କିଛି ଫଳପ୍ରଦ ହେଉନି। ଯାହାଦ୍ୱାରା ଲଗାଇବା ଫଳରେ ଆମର ହେୟାର୍ ଫଲ୍ ହେଉଛି, ପୁରା ଚୁଟି ଉପୁଡ଼ିକି ସରିଯାଉଛି। ସେଥିପାଇଁ ଆଜି ମୁଁ ଗୋଟେ ଏତେ ସୁନ୍ଦର ରିମେଡ଼ି ନେଇ ଆସିଛି, ଯାହା ପାଇଁ ଆପଣମାନେ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, କିଛି ବି କରିବା ପାଇଁ ପଡ଼ିବନି। ବହୁତ ସହଜରେ ଘରେ ହିଁ କରିପାରିବେ ଅତି ସହଜିଆ ରିମେଡ଼ିଟି। ଏଥିପାଇଁ ମୁଁ ପ୍ରଥମ ଜିନିଷ ନେଇଛି କ'ଣ ନା ବାଦାମ, ଯେଉଁ ଆମେ ଖାଇଥାନ୍ତି, ସେଇ ବାଦାମର ଚୋପା। କିଛି ବାଦାମର ଚୋପାକୁ କଲେକ୍ଟ କରିକି ରଖିଥିଲି। ତାପରେ ସେଇ ବାଦାମ ଚୋପାକୁ ଗୋଟିଏ ତାୱା ଗରମ କରିକି ଗ୍ୟାସ୍ରେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ବାଦାମ ଚୋପାଟି ପୁରା କଳା ନ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଭାଜିବା। ଆପଣମାନେ ନଜର ଦେଉଥିବେ, ବାଦାମର ଚୋପାଟି ଧୀରେ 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 ମାନେ ତା'ର କଲର୍ ଚେଞ୍ଜ ହେବାରେ ଲାଗିବ, ପୁରା କଳା କଲର୍ ହେଇଯିବ। ଦେଖନ୍ତୁ, ଏବେ ଆମର ଧୀରେ ଧୀରେ କଲର୍ ଚେଞ୍ଜ ହେବାରେ ଲାଗିଲାଣି। ଠିକ୍ ସେମିତି ହିଁ ଧୀରେ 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 ପୁରା କଳା ହେଇଯିବ। ସେମିତି ପୁରା କଳା ହେବା ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ଭାଜନ୍ତୁ। ଦେଖନ୍ତୁ, କିଛି ସମୟ ଭଲ ଭାବେ ଭାଜି ନେଲା ପରେ ଆମର କଳା ହେଇଯାଇଛି ଏବେ ସବୁ ବାଦାମ ଚୋପା ଗୁଡ଼ିକ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ଛାଡ଼ିଦେବା ଟିକିଏ ଥଣ୍ଡା ହେବା ପାଇଁ। ନହେଲେ ଆମେ ଯଦି ସେମିତି ହିଁ ହାତରେ ଦେଇଦେବା, ଆମ ହାତ ଗୁଡ଼ିକ ଫଟକା ହେଇଯିବ ଗରମରେ। ସେଥିପାଇଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଥଣ୍ଡା ହେଇଯାଇଛି ବାଦାମ ଚୋପା ଗୁଡ଼ିକ। ତାପରେ ନେକ୍ସଟ ପ୍ରଣାଳୀ କ'ଣ, ଚାଲନ୍ତୁ ଜାଣିବା। ସବୁ ବାଦାମ ଚୋପା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଗୋଟିଏ ହେମଦସ୍ତା କିମ୍ବା ଗ୍ରାଇଣ୍ଡର ଜାର୍ ନେବା। ମୁଁ ହେମଦସ୍ତାଟି ନେଇଛି। ସେଥିରେ ସେଇ ଯେଉଁ ବାଦାମ ଚୋପା ଭାଜିକି ରଖିଥିଲି, ତାକୁ ଆମେ ଭଲସେ ଗୁଣ୍ଡ କରି ନେବା, ଯେମିତି ଆମର ଫାଇନ୍ ପାଉଡ଼ରଟା ବନିଯିବ। ତ ଦେଖନ୍ତୁ, ମୁଁ କେମିତି ମାନେ ହେମଦସ୍ତାରେ କୁଟିକି ପାଉଡ଼ର ବନାଉଛି। ଆପଣମାନେ ଠିକ୍ ସେମିତି କରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ବି ପାଉଡ଼ର ବନେଇ ପାରିବେ। ଦେଖନ୍ତୁ, ଏବେ ଆମର ବାଦାମ ଚୋପାର ପାଉଡ଼ର ପୁରା ରେଡ଼ି ହେଇଯାଇଛି। ତାପରେ କ'ଣ କରିବା ନା ଗୋଟିଏ ବାଉଲରେ ଆଉ ଗୋଟିଏ ଷ୍ଟ୍ରେନର୍ ନେବା। ସେଇ ଷ୍ଟ୍ରେନର୍ ସାହାଯ୍ୟରେ ସେଇ ଯେଉଁ ବାଦାମ ଚୋପାକୁ ଭଲସେ ଷ୍ଟ୍ରେନ୍ କରିନେବା। ଗୁଣ୍ଡ ହେଇଯାଇଛି, ତଥାପି ଯଦି ଆପଣମାନେ ଚାହୁଁଛନ୍ତି, ସେମିତି ବି ୟୁଜ୍ କରିପାରିବେ, ନହେଲେ ଷ୍ଟ୍ରେନ୍ କରି ବି ୟୁଜ୍ କରିପାରିବେ। ଷ୍ଟ୍ରେନ୍ କରିନେବା ପରେ ଦେଖନ୍ତୁ, ଆମର ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ତ ୟା ପରେ ଆମେ ଏହାକୁ କ'ଣ କରିବା, ଚାଲନ୍ତୁ ଦେଖିବା। ବାଦାମ ଚୋପାର ପାଉଡ଼ର ସହିତ ଆଉ ଗୋଟିଏ ଜିନିଷ ଆଡ଼୍ କରିବା। ଆମର ଯେଉଁ 5 ଟଙ୍କିଆ ଭେସଲିନ୍, ତାକୁ ନେଇ ଆସିକି କିଛି ଭେସଲିନ୍କୁ ମିଶାଇ ନେବା ଏଥିରେ। ଭେସଲିନ୍ ମିଶାଇ ସାରିଲା ପରେ ଭଲ ଭାବରେ ଆମର ହେୟାର୍ ଡାଇଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ହେୟାର୍ରେ ଲଗେଇକି ରଖିପାରିବା ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ହେୟାର୍କୁ ୱାଶ୍ କରିଦେବା। ଯଦି ଆପଣମାନେ ଏହାକୁ ରାତିରେ ଲଗାଉଛନ୍ତି, ତେବେ ରାତିରେ ହେୟାର୍କୁ ଭଲ କପଡ଼ାରେ ବାନ୍ଧି ଦିଅନ୍ତୁ, ତାପରେ ଶୋଇଯାଆନ୍ତୁ। ନହେଲେ ଯଦି ସେମିତି ହିଁ ହେୟାର୍ରେ ଲଗେଇକି ଶୋଇଯିବେ, ତେବେ ବିଛଣାରେ ପୁରା କଳା ଲାଗିଯିବ। ସେଥିପାଇଁ ଆପଣମାନେ ମୁଣ୍ଡକୁ ଘୋଡ଼େଇକି ରଖିକି ତା ପରଦିନ ସକାଳେ ଧୋଇ ଦିଅନ୍ତୁ ମୁଣ୍ଡକୁ ଭଲ ପାଣିରେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। Thank you. Jay Jagannath. Om Sai Ram.